କେମିତି ଅଛି? ମୁଁ ତ ଭଲରେ ଅଛି, ବିନ୍ଦାସରେ ଅଛି। ଆଉ ଆମର ଆଜି ଝିଅ ଦେଖା ଚାଲିଛି, ଝିଅ ଦେଖିବାକୁ ଆସିଛେ। ଇଏ ହେଲା ଝିଅର ଭଉଣା ପୁଅର ଭଉଣୀ, ଇଏ ପିଇସି, ଇଏ ପିଇସା ହେବେ। ଇଏ କ'ଣ ହବ ପୁଅର? ଜେଜେମା ମା ମା ଆମର ମାନେ ମୋ ଭାଣେଜୀ ହବ। ଆଉ ମୁଁ ଆସିଛି ପୁଅ ତରଫରୁ ଝିଅ ଦେଖିବି। ଆଉ ତୁ ଭାଗ ଖିଆପିଆ ସରିଲାଣି। ଆଉ ଖାଲି ଭାତ ଜଳଖିଆ ଖିଆ ଅଛି, ଥଣ୍ଡା ପିଆ ସରିଛି, ଭାତ ଖିଆ ହବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।